ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପାଇଛି ସବୁଠୁ ଅଧିକ ଘର। ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାରେ ସବୁଠୁ ଅଧିକ ଲାଭାର୍ଥୀ। ରେଳବାଇ କ୍ଷେତ୍ରରେ ବି ମିଳିଛି ଓଡ଼ିଶାକୁ ଅଧିକ ଅନୁଦାନ। ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସ୍ ସତ୍ତ୍ୱେ ଏବେ ବି ଓଡ଼ିଶା ପଛୁଆ। ଆଗାମୀ ଦିନରେ ଓଡ଼ିଶାର ଉନ୍ନତି କରିବାକୁ ଚାହୁଁଥିଲେ ମୋଦିଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ପଡ଼ିବ। ପ୍ରଧାନମନ୍ତ୍ରୀଙ୍କୁ ସହଯୋଗ କରି ତାଙ୍କ ହାତ ମୁଠାକୁ ଆହୁରି ଟାଣ କରିବାକୁ ପଡ଼ିବ। ଗଞ୍ଜାମ ଗସ୍ତ ବେଳେ କୋଲନ୍ଥରାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରି ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରଙ୍ଗେଇଲୁଣ୍ଡାରେ ଆଇଜର୍ର ନିଜସ୍ୱ କ୍ୟାମ୍ପସ୍ ନିର୍ମାଣ ହେଉଛି। ଏ ବର୍ଷ ଶେଷ ଆଡ଼କୁ ଏହା ସମ୍ପୂର୍ଣ୍ଣ ହେଲେ ପ୍ରଧାନମନ୍ତ୍ରୀ ଏହାର ଲୋକାର୍ପଣ କରିବେ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିଜ୍ଞାନ ବିଶ୍ୱବିଦ୍ୟାଳୟ ଗଢ଼ିବାର ନିର୍ଣ୍ଣୟ ସାଇନ୍ସ ଏଜୁକେସନ୍ର ବିଜ୍ଞାନ ଶିକ୍ଷାର ଗୋଟିଏ ଅନୁଷ୍ଠାନ ଓଡ଼ିଶା ପାଇଁ ମୋଦି ସରକାର ଦେଲେ ଆଉ ଇଏ ଗୋପାଳପୁର ରଙ୍ଗେଇ ଲୁଣ୍ଡା ଅଞ୍ଚଳରେ ତାକୁ ଗଢ଼ା ଯାଉଛି। ଆଜି ତାକୁ ବି ଦେଖିକି ମୁଁ ଏବେ ଆସୁଛି। ପୁଣି ଆମେ ଅକ୍ଟୋବର ନଭେମ୍ବର ମାସକୁ ଆସିବା ପ୍ରଧାନମନ୍ତ୍ରୀଙ୍କ ହାତରେ ଇଏ ଅକ୍ଟୋବର ନଭେମ୍ବର କିମ୍ବା ଏ ବର୍ଷ ଶେଷ ବେଳକୁ ଇଏ ଆଇଜର କେନ୍ଦ୍ରକୁ। ଆଜି ଗଞ୍ଜାମ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ସକାଳୁ ପ୍ରଥମେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା' ତାରାତାରିଣୀଙ୍କୁ ଦର୍ଶନ କରିବା ପରେ ବ୍ରହ୍ମପୁରରେ ଆଇଜର୍ର ସ୍ଥାୟୀ କ୍ୟାମ୍ପସ୍ ହଷ୍ଟେଲର ଉଦ୍ଘାଟନ ସହ ବୃକ୍ଷରୋପଣ କରିଛନ୍ତି। ବିଦ୍ୟାଶାଖା ମନ୍ତ୍ରୀ କେମ୍ ହିୟର ଆଣ୍ଡ ହି ଇନାଗୁରେଟେଡ୍ ଆୱର ଫର୍ଷ୍ଟ ବିଲ୍ଡିଂ। ଦିସ୍ ଇଜ୍ ଏ ଷ୍ଟୁଡେଣ୍ଟସ୍ ହଷ୍ଟେଲ ଆଣ୍ଡ ହି ୱେଣ୍ଟ ରାଉଣ୍ଡ ଦ କ୍ୟାମ୍ପସ୍ ଆଣ୍ଡ ହି ନୋଟିସ୍ଡ the development that has taken place and he has even addressed the CPWD to speed up the process and we are expecting that all of us will move in this year to this campus and this is the way rather how it ended up। ମା ତାରାତାରିଣୀଙ୍କର ସିଂହ ଲାଗି ସେବାୟତ ଯାହା ହଉ ଦୀର୍ଘ ଦିନ ବ୍ୟବଧାନ ଭିତରେ ଭଗବତୀ ମା ତାରାତାରିଣୀଙ୍କର ଆଦିଶକ୍ତିଙ୍କୁ ଦର୍ଶନ କରିବା ପାଇଁ ସ୍ୱୟଂ ରାଷ୍ଟ୍ରମନ୍ତ୍ରୀ ଆମର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆଜି ଭଗବତୀ ମାଙ୍କୁ ଦର୍ଶନ କରିଛନ୍ତି, ଯାହାଫଳରେ କି ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଉନ୍ନୟନମୂଳକ କାର୍ଯ୍ୟଚାଳୀ ତାର ତଦାରଖ କରିଥିଲେ ଏବଂ କିଭଳି ଭାବରେ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ ସେ ପରିପ୍ରେକ୍ଷୀରେ ସମଗ୍ର ଭାରତବର୍ଷର କିଭଳି ଭାବରେ ମା ତାରାତାରିଣୀଙ୍କର ପ୍ରସାର ପ୍ରସାରିତ ହେବ ସେ ପକ୍ଷରେ ଆଲୋଚନା ମୁଁ କରିଥିଲି। ପରେ ବିରାଟ ମୋଟରସାଇକେଲ ରାଲିରେ ଗୋଲନ୍ଥରା ଗସ୍ତ କରି ଦଳୀୟ କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗ ଦେଇଥିଲେ, ଯେଉଁଠି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ ବେଳେ ବ୍ରହ୍ମପୁର ଏୟାରପୋର୍ଟ ଦାବିକୁ ସମର୍ଥନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାର ଜମି ଯୋଗାଇ ଦେଲେ ବିମାନ ବନ୍ଦର ହେବ ବୋଲି ସେ କହିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରି ପ୍ରଧାନମନ୍ତ୍ରୀ ମୋଦି ରାମବାଣ ଚଳାଇଛନ୍ତି, ଏଥିପାଇଁ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଆମ ପ୍ରିୟ ମନ୍ତ୍ରୀଙ୍କୁ ଆମେ ଭାଟକମୁଣ୍ଡାରେ ସ୍ୱାଗତ କଲୁ ଏବଂ ଏଠାରେ ଏବେ ମନ୍ତ୍ରୀ ପୂଜା କରୁଛନ୍ତି ଆମର ତାରାତାରିଣୀ ମନ୍ଦିରରେ। ପୂଜାରୀମାନଙ୍କ ଦ୍ୱାରା ଆଲୋଚନା କରୁଛନ୍ତି, ଯେଉଁ ଡେଭଲପ୍ କାମରୁ ପାଇଁ ପଇସା ଆସିଛି କେନ୍ଦ୍ରରୁ ତାର ତଦାରଖ ଦେଖୁଛନ୍ତି କେମିତି ହେଇଛି କାମ, ଆଉ ଲୋକମାନଙ୍କ ମନରେ ଉତ୍ସାହ ଅଛି। କାର୍ଯ୍ୟକର୍ତ୍ତାମାନେ ଭୋର 5ଟାରୁ ଆସି ଜଗିଥିଲେ, ଏତେ ଉତ୍ସାହ ଅଛି କାର୍ଯ୍ୟକର୍ତ୍ତାମାନଙ୍କର ଦେଖୁଛନ୍ତି ଆପଣ। ମୋତେ ଆଜି ସୌଭାଗ୍ୟ ମିଳିଲା ମା' ତାରାତାରିଣୀଙ୍କର ଦର୍ଶନ କରିବାର। ଗତ 75 ବର୍ଷ ହେଲା ଆମ ଓଡ଼ିଶାକୁ ଏତିକି ସମ୍ମାନ କେବେ ମିଳିନଥିଲା। ରାଷ୍ଟ୍ରପତି ପଦରେ ଓଡ଼ିଶାର ଜଣେ ଗରିବ ଘରର ଝିଅ, ଆଦିବାସୀ ପରିବାରର ଝିଅ, ଓଡ଼ିଆ ଭାଷାଭାଷୀ ଜଣେ ନାଗରିକଙ୍କୁ ଭାରତର ସର୍ବୋଚ୍ଚ ସାମ୍ବିଧାନିକ ଦାୟିତ୍ୱ ପାଇଁ ଚୟନ କରିଥିବାରୁ, ଏନ୍ଡିଏର ପ୍ରାର୍ଥୀ ବନେଇଥିବାରୁ, ଭାରତବର୍ଷର ସବୁ ରାଜନୈତିକ ଦଳକୁ ନିବେଦନ କରିକି ଜିତେଇବାର ସବୁ ବ୍ୟବସ୍ଥା କରିଥିବାରୁ, ମୁଁ 4.5 କୋଟି ଓଡ଼ିଆଙ୍କ ତରଫରୁ ଓଡ଼ିଆ ଭାବେ ଏ ଯେଉଁ ସମ୍ମାନ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଦେଲେ, ମୁଁ ଆଜି ଦିନରେ ଆମର ଓଡ଼ିଶାର ସାଂସ୍କୃତିକ ଭୂମି, ଓଡ଼ିଶାର ପରିଚୟର ଭୂମି ଗଞ୍ଜାମ ଜିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ମୋଦି ସରକାର ସବୁବେଳେ ଓଡ଼ିଶାବାସୀଙ୍କ ସପକ୍ଷରେ ବାହାରିଛନ୍ତି,
ସୁରତରେ ରହୁଥିବା ଗଞ୍ଜାମ ଭାଇ ଭଉଣୀଙ୍କ ଚିନ୍ତା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ ନେଇ ଅନେକ କଥା କୁହାଯାଇଛି, କିନ୍ତୁ ସୁଯୋଗ ଦେବା ବଡ଼ କଥା ବୋଲି କହିଛନ୍ତି ଧର୍ମେନ୍ଦ୍ର। ଗଞ୍ଜାମରୁ ବିଷ୍ମ ପ୍ରଧାନ, ଗଣେଶ ଡାକୁଆଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।